ପୃଥିବୀର ସବୁଠୁ ମଧୁର ଶବ୍ଦ ମା, ସବୁଠୁ ପବିତ୍ର ଓ ଆପଣାର ଶବ୍ଦ ମା। ସେ ମମତାମୟୀ। ତାର ସନ୍ତାନକୁ ସେ ଯେତିକି ଭଲ ପାଏ ନା, ଆଉ କେହି ବି ସେତିକି ଭଲ ପାଇପାରିବେ ନାହିଁ। ସନ୍ତାନର ସୁଖରେ ସେ ସୁଖୀ, ଦୁଃଖରେ ତା ଆଖିରୁ ନିରନ୍ତର ଲୁହ ଝରୁଥାଏ। ତେଣୁ ତ ସେ ମା। ପିଲାଟି ତାର ଯେତେ ବଡ଼ ହେଉଥାଉ ନା କାହିଁକି, ତା ମା ଆଖିରେ ସେ ସବୁବେଳେ ଛୋଟ ହେଇ ରହିଥାଏ। ଦୂର ଦେଶରେ ଚାକିରି କରି ଅବସ୍ଥାନ କରୁଥିବା ପିଲାଟି ଯେବେ ତା ମାଆକୁ ଟେଲିଫୋନ୍ କରିଥାଏ, ପ୍ରଥମେ ମା ପଚାରିଥାଏ, ବାପାରେ, ତୁ ଖାଇଛୁ ତ? ଧନରେ ଭଲରେ ରହିବୁ, ନିଜ ଦେହପାକୁ ଜଗିବୁ। କିନ୍ତୁ ନିଜର ଅସୁବିଧା ସୁବିଧା କହିବାକୁ ସେ ମାଟି ଭୁଲି ଯାଇଥାଏ। ସେ ହିଁ ଆମ ମା। ମା ତାର ସର୍ବସ୍ୱ ତ୍ୟାଗ କରିଦିଏ ନିଜ ପେଟର ପିଲା ପାଇଁ, କିନ୍ତୁ କେବେ ବି ତା ପିଲାମାନଙ୍କ ପ୍ରତି ଥିବା ସ୍ନେହ ଓ ତ୍ୟାଗର ଗଣନା କରିନଥାଏ। ଯଦି ଆମେ କାହାକୁ ପଚାରିବା, ତୁମ ମାଆଙ୍କ ବିଷୟରେ କିଛି କୁହ ନା, ବିନା ଲାଜ ଓ ସଂକୋଚରେ ସେ ସମସ୍ତେ କିଛି ନା କିଛି କହିପାରନ୍ତି। ପ୍ରତ୍ୟେକ ସନ୍ତାନ ପାଇଁ ତା ମା ଦୁନିଆର ସବୁଠୁ ଭଲ ମା, ଆଉ ପ୍ରତ୍ୟେକ ମା ପାଇଁ ତା ସନ୍ତାନ ଦୁନିଆର ସବୁଠୁ ସୁନ୍ଦର ପିଲା। ଚାଲନ୍ତୁ ମାଙ୍କ ବିଷୟରେ ଜଣେ ମାଙ୍କଠୁ ଶୁଣିବା। ମା ବୋଲି ଯେଉଁ ଦୁଇଟି ଅକ୍ଷର, କିଏ ହେବ ତାର ସରି? ତା ନାମ ଧରିଲେ ଯେତେ ଦୁଃଖ ଥାଏ, ସବୁ ପରା ଯାଏ ହରି। ତାର ପରି ହେବ କିଏ? କୋଳକୁ ତାହାର କୋଳେଇ ନେଲେ ସେ, ସବୁ ଦୁଃଖ ଦୂର ହୁଏ। ତା ଅମୃତ ବୋଳା ସ୍ନେହ ଯେ ପାଇଛି, ତାର ଆଶୀର୍ବାଦେ ସେ ବଡ ହୋଇଛି। ତା ଅଳିଅର ଦଳି କେତେ ଯେ ସହିଛି, ସ୍ନେହ ବୋଳା କେତେ କଥା ସେ କହିଛି। ରହିବ ନାହିଁଟି ଜୀବନ ଯୌବନ, ରହିବ ନାହିଁଟି ଧନ ଆଉ ମାନ, ରହିଥିବ ସିନା ମାର ମମତା, ରହିଥିବ ଚିରଦିନ। ମା ଏମିତି ଏକ ଫୁଲ ଯେ ସାରା ପରିବାରକୁ ବାସ୍ନା ଦେଇଥାଏ। ନିଜ ପଣତ କାନିରେ ସାରା ପରିବାରଟିକୁ ସାଉଁଟି ଆଣେ, ଗୋଟିଏ ସୂତାରେ ବାନ୍ଧି ରଖେ। ତାର ସହନଶୀଳତା ସାଙ୍ଗକୁ ତାର ଅନୁଶାସନ ସନ୍ତାନକୁ ବିପଥଗାମୀ ହେବାରୁ ରକ୍ଷା କରେ। ସନ୍ତାନର ଉଜ୍ଜଳ ଭବିଷ୍ୟତ ପାଇଁ ସେ ସର୍ବଦା କାମନା କରିଥାଏ। ମା ନା ଆମର ଠିକ୍ ନଡ଼ିଆ ଭଳି, ଉପରେ ଯେତିକି ଶକ୍ତ ଓ କଠୋର, ଠିକ୍ ସେହିପରି ଭିତର ତାର ମହମ ପରି ଅତି କୋମଳ। ମା ତାର ସନ୍ତାନକୁ ପ୍ରତି ପାଦରେ ସାହା ହୋଇଥାଏ। ସୁଖରେ ହେଉ କି ଦୁଃଖରେ ହେଉ, ମା କେବେ ବି ଆମକୁ ଛାଡ଼ିକି କୁଆଡ଼କୁ ଯାଇପାରେ ନା। ଗୋଟିଏ ମା ସମସ୍ତଙ୍କ ଜାଗା ନେଇପାରେ ସତ, କିନ୍ତୁ ମାର ଜାଗା କେହି ନେଇପାରନ୍ତି ନାହିଁ। ମା ମା, ସେ ତ ପଦେ ପଦେ ଆମକୁ ସାହା। ଜନ୍ମ କରିଲା ବୁକୁ ରକ୍ତ ଦେଇ, ଆମକୁ କରିଲା ବଡ। ହାତ ଧରି ଆମ ବାଟ ଚଲାଇଲା, ଆମେ ହୋଇଥିଲୁ ଜଡ। ମା ବାଦା କହି ଶିଖାଇଲା, କହି ଶିଖାଇଲା କଥା। ଆମେ ଯଦି ଟିକେ ପଡି ଯାଉଥିଲୁ, ତାକୁ ଲାଗୁଥିଲା ବ୍ୟଥା। ସେ ମା ଆମକୁ ପାଠ ଶିଖାଇଲା, ଅ ଆ ଇ ବି ସି ଡି। ତା କଥା ନ ମାନି ଦୁଷ୍ଟ ହେଲେ ଆମେ, କାନ ଦେଉଥିଲା ମୋଡି। ତାର କାନ ମୋଡା, ତା ହାତ ଚାପୁଡା, ଜୀବନେ ଯିଏ ଖାଇছে। ଚାପୁଡା ନୁହେଁ ସେ ତାର ଆଶୀର୍ବାଦେ, ସେ ସିନା ବଡ ହୋଇଛି। ଆମେ ସିନା ଆଜି ବଡ ହୋଇଗଲୁ, ନ ମାନିଲୁ ତାର କଥା। ଜାଣିପାରୁନା ରେ ତା ହୃଦ ମଧ୍ୟରେ ଲାଗୁଥିବ କେତେ ବ୍ୟଥା। ଈଶ୍ୱରଙ୍କର ସବୁଠୁ ଶାନଦାର ଓ ମଜବୁତ ରଚନା ହେଉଛି ମା। ତା ବନ୍ଧନର ଅନ୍ତ ହିଁ ନାହିଁ। ତେଣୁ ତ କୁହନ୍ତି, ମା ଲୋ, ତୋଠୁ ହିଁ ଆମର ଆରମ୍ଭ ଆଉ ଆମେ ତୋଠି ହିଁ ଶେଷ। ତୁ ତ ଆମର ନିଶ୍ୱାସ ଓ ପ୍ରଶ୍ୱାସ। ତୋ ସ୍ନେହ ପରସାରେ, ତୋ ମମତାର ବରସାରେ, ତୋ ବିଶ୍ୱାସ ଭରସାରେ ଆମେ ଚାଲୁଛୁ ଆଉ ଚାଲୁଥିବୁ ଆଜି ଏ ସଂସାର ରୂପକ ଖାଲ ଢିପ ରାସ୍ତାରେ। ବୋଉଲୋ, ତୁ ତ ଆମର ଶକ୍ତି, ତୁ ତ ଆମର ଶାନ୍ତି, ତୁ ବି ଆମ ଜମାପୁଞ୍ଜି। ଯେତେ ଫଳ ଫୁଲ ଡାଳ ମେଲାଇ ଆମେ ଠିଆ ହେଲେ ସୁଦ୍ଧା ତୁ ତ ଆମର ମୂଳ ମଞ୍ଜି। 10 ମାସ ସୁତ ଗର୍ଭରେ ଧରିଲା ଦେହର ରକତ ଦେଇ। 10 ମାସ ପରେ ଜନମ କଲା ସେ ନରକ ଯନ୍ତ୍ରଣା ସହି। ତଥାପି ତା ମନେ ନାହିଁ ଟିକେ ଦୁଃଖ, ଦେଖି ତା ସନ୍ତାନ ମୁଖ। ସବୁ ଦୁଃଖ ସେ ତ ଭୁଲି ଯାଇଅଛି, ପାଇଛି ସରଗ ସୁଖ। ଅଳି ଅରଦଳି କେତେ ଯେ ସହିଛି କିଏ ସେ ପାରିବ ଜାଣି। ତାର ଚରଣରେ ଲଗାଉଛି ମଥା ସଦା ତାର ଗୁଣ ଗୁଣି। ଯାହା ଆମ ଟିକେ ହୋଇଲେ ଖରାପ, ଆଖିରେ ନଥାଏ ନିଦ। ନ ଖାଇ ନ ପିଇ ରାତିରେ ନ ଶୋଇ ହୁଏ ନାହିଁ କେବେ କ୍ରୋଧ। ତାର ଶାଗ ଭାତ ସ୍ୱର୍ଗର ଅମୃତ ପରି ମତେ ଲାଗୁଥାଏ। ତାର ସ୍ନେହ ବୋଳା କଥା ପଦଟିଏ ଶୁଣିବାକୁ ମନ ଚାହେଁ। ମା ମା ବୋଲି ଯାହାକୁ କହନ୍ତି ସେ ଆମ ଜନ୍ମଦାତ୍ରୀ। ମା ମା ବୋଲି ଯାହାକୁ କହନ୍ତି ସେ ଆମ ଦୁଃଖରେ ସୁଖରେ ସାଥୀ। ମା ମା ବୋଲି ଯାହାକୁ କହନ୍ତି ସେ ଆମ ପାଇଁ କେତେ ଯେ ସହିଛି ଦୁଃଖ। ତଥାପି ସେ ନିଜ ସୁଖ ଖୋଜେ ନାହିଁ, ଖୋଜେ ସଦା ଆମ ସୁଖ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରଇ ଆମରି ମଙ୍ଗଳ ପାଇଁ। ମା ସେ ତ ଆମ ଜନ୍ମଦାତ୍ରୀ, ମା ସେ ମମତା ମୟୀ। ମା ଯେ ଆମର ଚିରସ୍ମରଣୀୟ, ତାକୁ ଯାଅ ନାହିଁ ଭୁଲି। ସଦା ସର୍ବଦା ତା ଚରଣ ଧୂଳି ମଥାରେ ଦିଅ ହେ ବୋଳି। ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ। ସତରେ ଜଗତରେ ମାର ତୁଳନା ନାହିଁ, ମାର ତୁଳନା ନାହିଁ। ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ। ବିଲକୁଲ ସତ କଥାଟିଏ। ବୋଉ ପରି କିଏ ସେ ଅଛି ସଂସାରେ ଦେଖି ତ ପାରୁନି କାହିଁ। କେଉଁ ଉପାଦାନେ ତୋ ମନଟି ଗଢ଼ା ବୋଉ, ତା ମୁଁ ବୁଝି ବି ପାରଇ ନାହିଁ। ବୋଉଲୋ, ତୋ ଭାଷାରେ ଅଛି କେତେ ଯେ କୁହୁକ, ମିଠା ମିଠା ତୋର ଡାକ। ମୋ ନୀରବତାକୁ ସହଜରେ ପଢ଼ୁ, ଚିହ୍ନୁ ମୋ ପେଟର ଭୋକ। ଝଡ଼ ଝଞ୍ଜା ପୁଣି ଆପଦ ବିପଦ ଆପଣେଇ ନେଇ ଚାଲୁ। ତୋର ସନ୍ତାନକୁ ସୁଖ ଦେବା ପାଇଁ ନିଜକୁ ତୁ ଜାଳି ଦେଲୁ। ବୋଉଲୋ, ମୁଁ ତ କହିବି ତୁ ନା ଭାରି ସ୍ୱାର୍ଥପର। ଭିତରେ କାନ୍ଦିକି ଉପରେ ହସିବା ଇଏ ତୋର କେଉଁ ପ୍ରକାର ବିଚାର? ତୋ ହୃଦୟ ବୋଉଲୋ କେଡ଼େ ବିଶାଳ, ଆକାଶଠୁ ଉଚ୍ଚା, ସାଗରରୁ ଗଭୀର, ଜହ୍ନଠୁ ବି ତୁ ଆହୁରି ଶୀତଳ। ଦୁନିଆରେ ଅଛି ଯେତେ ସବୁ ସୁଖ, ତୋ ପାଦେ ଅଜାଡ଼ି ଦେଲେ ପାରିବି କି ଶୁଝି ତୋ ଋଣ ଭାରକୁ ଜନ୍ମ ବିତିଗଲେ? ଠାକୁର ପାଖରେ ନୀତି କାନି ପତାଉ ତୁ ମୋର ଶୁଭ ପାଇଁ, କରୁ କେତେ ତୁ ପ୍ରଣତି। ମୋ ଦୁଃଖରେ ତୋର ମନରେ ଯେ କୋହ ଲୁହର ଝରଣା ବହେ, ମୋ ଖୁସି ଦେଖିଲେ ତୋଠାରୁ କିଏ ସେ ଅଧିକ ବା ଖୁସି ହୁଏ? ଅକପଟ ତୋର ମୋହ, ନଥାଏ ଆଶା ପାଇବାର ନିଶା, କରୁଣା ଭରା ତୋ ସ୍ନେହ। ହଁ, ଇଏ ଆମ ମା। ବା ଅତି ସରଧାର ଆମ ବୋଉ, ଯାହାର ମୂଲ୍ୟ ଆମେ ବଞ୍ଚିଥିଲା ବେଳେ ଆଦୌ ବୁଝିପାରୁନା। ତାକୁ ବାଧିଲା ଭଳି କଥା କହି ଚାଲୁ, ଯେହେତୁ ସେ ଧରିତ୍ରୀ ପରି ସର୍ବଂସହା, ସବୁ ସହିଯାଏ। ମାନ ଅପମାନ, ନିନ୍ଦା ଗାଳି ସବୁ ସେ ଦାନ୍ତ ଚିପି ସହିଯାଏ, କିନ୍ତୁ ତା ମୁହଁରୁ ଆହ ପଦେ ବି ବାହାରେ ନାହିଁ। କାରଣ ସେ ଜାଣିଛି ତା ମନ କଷ୍ଟ ହେଲେ ସନ୍ତାନର ହିଁ ଅମଙ୍ଗଳ ହେବ। ସେ କେମିତି ଯେ ଏମିତି କରିପାରିବ? କାହିଁକି ନା ସେ ପା ଆମର ମା। କିନ୍ତୁ ଯେବେ ସେଇ ମା କାଳର କରାଳ ଚକ୍ରରେ ଶେଷ ନିଶ୍ୱାସ ତ୍ୟାଗ କରେ ନା, ଏ ଦୁନିଆରୁ ବିଦାୟ ନେଇଯାଏ, ଯେବେ ଆମେ ଶୁଣୁ ଯେ ତୁମ ମା ଆଉ ନାହାନ୍ତି, ସେ ଚାଲିଗଲେ, ସାରା ପୃଥିବୀଟା ଶୂନ୍ୟ ଲାଗେ। ଆକାଶଟିରେ କଳା ବାଦଲ ଘୋଟିଯାଏ। ମନ, ଆତ୍ମା, ଶକ୍ତି ସବୁକିଛି ଅକାମୀ ହୋଇପଡ଼େ। ଗୋଟିଏ ବଡ଼ ତୁଫାନ ଯେପରି ବହିଯାଏ। ଆଖି ଆଉ ବନ୍ଧ ବାଡ଼ ମାନେ ନା। ସନ୍ତାନ ଅସହାୟ ନିଜକୁ ମଣେ। ବୁଦ୍ଧି ଶୁଦ୍ଧି, ଶିକ୍ଷା ଦୀକ୍ଷା କିଛି ବି କାମ କରେ ନା। ପୃଥିବୀର ସବୁଠୁ ଧନୀ ଲୋକଟି ନିଜକୁ ହଠାତ୍ କାଙ୍ଗାଳ ମନେ କରେ। ହୃଦୟ ହାହାକାର ହୋଇଉଠେ। ଘରର ଅଗଣା ଖାଲି ଖାଁ ଆଉ ଖାଁ, ଶୂନ୍ୟ, ପୁରା ଶୂନ୍ୟ। ସନ୍ତାନର ଭିତରେ ଏବଂ ସନ୍ତାନର ବାହାରେ ସବୁକିଛି ମାଆର ମଲା ଶରୀର ସହ ତାର ଚାଲିଯାଏ। ପରିଚୟ ମୋର ସେବେ ଲିଭିଯିବ ଯେବେ ଜଳିବ ତୋ ଚିତା। ସାଇତା ହୋଇକି ମୋ ହୃଦୟ ଥିବୁଲୋ, ତୋ ପାଦରେ ଥିବ ମୋ ମଥା। ପ୍ରଭୁଙ୍କ ପାଖରେ ଅଳି ତୋ ପୁଣ୍ୟ ଆତ୍ମାଟି ପ୍ରଭୁ ନାମ ଗାଉ, ମୁହୂର୍ତ୍ତେ ନ ଯାଉ ଭୁଲି। ଏ ହେଉଛି ଆମ ମା, ସବୁଠୁ ନିଜର, ଦୁର୍ଲଭ ଓ ଆପଣାର ମା। ଦୁନିଆର ସମସ୍ତ ମାମାନଙ୍କୁ ଆମର ଶତ ଶତ ନମନ। ଆଜିର ଏଇ ବିଶେଷ ଦିବସରେ ଏହିପରି ଏକ ମହାନ ମା ଶ୍ରୀମତୀ ସୁଭଦ୍ରା ଦେବୀଙ୍କୁ ଆମର ବିଶେଷ ଶ୍ରଦ୍ଧାଞ୍ଜଳି। ନମସ୍କାର। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ତୁମ ସେ ମମତା ମୋତି ଆମ ପାଇଁ ଆଲୋକ, ଲିଭାଇଛି ଅମାରାତି ମନେ ଭରି ପୁଲକ। ତୁମ ସେ ମମତା ମୋତି ଆମ ପାଇଁ ଆଲୋକ, ଲିଭାଇଛି ଅମାରାତି ମନେ ଭରି ପୁଲକ।